ସମର୍ପିତ ହିନ୍ଦୁ ସଂଗଠନ ତାର ଷଷ୍ଠତମ ଓଡ଼ିଆ ନବବର୍ଷ ପାଳନ କରିଛି। ଆଜି ସମର୍ପିତ ହିନ୍ଦୁ ସଂଗଠନ ତାର ଷଷ୍ଠତମ ଓଡ଼ିଆ ନବବର୍ଷ ପାଳନ କରିଛି, ଯେଉଁଥିରେ ନିମାପଡ଼ା ଅଞ୍ଚଳର ସମର୍ପିତ ହିନ୍ଦୁ ସଂଗଠନ 1500 ଯୁବକ ଶକ୍ତି ଏକାଠି ହୋଇଥିଲେ। ପୁରୁଣା ସ୍ମୃତି ମନେ ରଖିବା ପାଇଁ 7 ଗୋଟି ସୁସଜ୍ଜିତ ଶଗଡ଼ ବଳଦ ଗାଡ଼ି ଏବଂ 6 ଗୋଟି ସଂକୀର୍ତ୍ତନ ମଣ୍ଡଳୀ, ଲୋକକଳା ହନୁମାନ ନାଚ ଏବଂ ଆଧୁନିକ ଯୁଗର ବାଜା, 3 ଗୋଟି ଡିଜେ ସହ ସମର୍ପିତ ହିନ୍ଦୁ ସଂଗଠନର ପିଲାଙ୍କ 50ରୁ ଅଧିକ କାର୍, 150 ବାଇକ୍କୁ ନେଇ ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡରୁ ରାଲି ବାହାରି ନିମାପଡ଼ା ବଡ଼ ବଜାର ଦେଇ ପୂର୍ଣ୍ଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଶେଷ ହୋଇଥିଲା। ସମସ୍ତ ହନୁମାନ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହ ସମର୍ପିତ ହିନ୍ଦୁ ସଂଗଠନ ତାର ଯୁବଶକ୍ତିଙ୍କୁ ଧରି ଜୟ ଶ୍ରୀରାମ ନାରା ଦେଇ ତାର ଷଷ୍ଠତମ ହନୁମାନ ଜୟନ୍ତୀ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିଜର ବ୍ରତ ରୂପେ ପାଳନ କରିଥିଲେ ରଘୁନାଥ ଗିରି, ଦେବାଶିଷ ପଟ୍ଟନାୟକ, ସ୍ନେହାଶିଷ ମହାନ୍ତି, ଟିଟନ ସାହୁ ଏବଂ ପରମେଷ୍ଠୀ ବେହେରା। ଆଜି ଓଡ଼ିଆ ନବବର୍ଷର ଅଭିନନ୍ଦନ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। ଆମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ପଣା ସଂକ୍ରାନ୍ତିକି ଆମେ ଓଡ଼ିଆ ନବବର୍ଷ ଭାବରେ ପାଳନ କରୁ। ଚଳିତ ବର୍ଷ ଏକ ବିଶେଷ କାର୍ଯ୍ୟକ୍ରମ ହେଉଛି, ଆଜି ଓଡ଼ିଆ ନବବର୍ଷ ସହିତ ଆମର ସଂକଳ୍ପ ଦିବସ ପାଳନ ହେଇଛି। ଯେଉଁ ସଂକଳ୍ପ ବିଗତ 24 ମସିହା ଠାରୁ ଯେଉଁ ସଂକଳ୍ପ, ସାଧାରଣ ନିର୍ବାଚନ ପରେ ଯେଉଁ ସଂକଳ୍ପ ଆମେ ନେଇଛୁ, ଆସନ୍ତା 27 ପଞ୍ଚାୟତ ନିର୍ବାଚନରେ ସେ ସଂକଳ୍ପର କିପରି ପୂର୍ଣ୍ଣାହୁତି ଦିଆଯିବ, ସେଇଥିପାଇଁ ଆଜି ଆପଣମାନେ ଦେଖିଛନ୍ତି ହଜାର ହଜାର କାର୍ଯ୍ୟକର୍ତ୍ତା, ଯୁବକ, ମହିଳା ଏବଂ ମୁରବୀମାନେ ଆଜି ଏ ସଂକଳ୍ପ ନେଇଛନ୍ତି। ଆପଣମାନେ ଦେଖିଛନ୍ତି 2000ରୁ ଉର୍ଦ୍ଧ୍ୱ ମୋଟରସାଇକଲ, ପ୍ରାୟ 4000 ଲୋକ ନିମାପଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଚାରିଛକଠାରେ ଆଜି ବ୍ରହ୍ମେଶ୍ୱର ପାଟଣା ପାଖରେ ପହଞ୍ଚିଛନ୍ତି। ଗୋପବନ୍ଧୁଙ୍କ ପାଖ ସହିତକୁ ଏବଂ ମୋହନ ଦାସଙ୍କୁ ପୁଷ୍ପମାଲ୍ୟ ଦିଆଯାଇଛି। ମହାବୀରଙ୍କ ମୁଣ୍ଡିଆ ମାରି ଆଜି ଆମେ ସଂକଳ୍ପ ନେଇଛୁ। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।